ଆମେରିକାରେ ଆରମ୍ଭ ହେବାକୁ ଯାଉଛି ରାମ ମନ୍ଦିର ରଥଯାତ୍ରା। ଏହି ଯାତ୍ରା ମାର୍ଚ୍ଚ 25ରେ ଆମେରିକାର ଚିକାଗୋରୁ ଆରମ୍ଭ ହେବ ଏବଂ ପ୍ରାୟ 8000 ମାଇଲ ଦୂରତା ଅତିକ୍ରମ କରିବ। ଯାତ୍ରା ସମୟରେ ଆମେରିକାର 851ଟି ମନ୍ଦିର ଏବଂ କାନାଡ଼ାର 150ଟି ମନ୍ଦିର ପରିଦର୍ଶନ କରାଯିବ। କାନାଡ଼ାରେ ଆୟୋଜିତ ହେବାକୁ ଥିବା ରଥଯାତ୍ରା କାନାଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ହେଉଛି। ଲୋକଙ୍କୁ ହିନ୍ଦୁ ଧର୍ମ ବିଷୟରେ ସଚେତନ କରାଇବା ଏହି ରଥଯାତ୍ରାର ଉଦ୍ଦେଶ୍ୟ। ଯାତ୍ରା ସମସ୍ତ ହିନ୍ଦୁଙ୍କୁ ଏକଜୁଟ କରିବାକୁ ସୁଯୋଗ ଦେଉଛି ବୋଲି ହିନ୍ଦୁ ମନ୍ଦିର ସଶକ୍ତିକରଣ ପରିଷଦ ତରଫରୁ କୁହାଯାଇଛି। ଟୋୟୋଟା ସାଇନା ଭ୍ୟାନ୍ ଉପରେ ନିର୍ମିତ ରଥରେ ପ୍ରଭୁ ରାମ, ଦେବୀ ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି, ଅଯୋଧ୍ୟା ରାମ ମନ୍ଦିରର ସ୍ୱତନ୍ତ୍ର ପ୍ରସାଦ ଏବଂ ପ୍ରାଣପ୍ରତୀକ ପୂଜିତ ଅକ୍ଷତ କଳସ ରଖାଯିବ। ଏପ୍ରିଲ 25ରେ ହନୁମାନ ଜୟନ୍ତୀ ଦିନ ଯାତ୍ରା ଶେଷ ହେବ। ରଥଯାତ୍ରାରେ ଆମେରିକାର ପ୍ରାୟ ସମସ୍ତ ମନ୍ଦିର ପରିଦର୍ଶନ କରାଯିବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।